ବାକି ମୁଁ ଖାଇଦେବି। ଥଣ୍ଡା ହେଇଗଲାଣି, କାଲି ଭଲ ଲାଗୁଥିଲା। ଆଳୁଚପ ସାଙ୍ଗମାନେ ଦେଖନ୍ତୁ ଆମର ଆସିଛି ପିତା ଶାଗ ଆଉ ପିଆଜ ନାଡ଼, ଯେଉଁ ପିଆଜ ଶାଗ ଆସିଛି। ତ ପିଆଜ କ'ଣ ଆସିଛି ଭାବୁଛୁ ସେଥିରେ କ'ଣ ଗୋଟେ ବନେଇଦେବା, ଭଲସେ ଗୋଟେ ପିଠା ପିଠା କରିବା ଆଉ ସରିବନି। ଆଉ କ'ଣ କରିବା ଆଉ ବେସନ ପିତା ବି ଲାଗିବା ଦରକାର, ଟେଷ୍ଟ ବି ଲାଗିବା ଦରକାର। ଏମିତି ତାକୁ ଦେଖନ୍ତୁ ମୁଁ ଚୁନା ଚୁନା କରି ପରିଷ୍କାର ଭାବରେ ଧୋଇକି କାଟି ଦେଇଛି। ଆଉ ଦେନ୍ କ'ଣ କରିବା, ପିଠା ଗୋଟେ ବନେଇବା। ଦେଖନ୍ତୁ କ'ଣ କ'ଣ ପକେଇବା ଦେଖନ୍ତୁ। ଦେଖନ୍ତୁ ଦୁଇଟା କମ୍ ଦେଇଥିଲି, ତାପରେ ଟିକେ ବେସନ ଦେବା। ଆପଣ ଚାଉଳ ଚୁନାରେ ବଢ଼ିଆ ହେବ, ଯେଉଁ ଚାଉଳ ସୋଦରେ। କଞ୍ଚା ଲଙ୍କା, ପିଆଜ ସଣ୍ଡାଟା ଯେହେତୁ ପିଆଜ ନାଟା ତ ଅଛି, ପିଆଜ ଟିକେ ପକେଇବା ଆଉ। ରାଶି ଟିକେ ମୁଁ ଦେଇଛି। ଆଉ କ'ଣ ହଳଦୀ ଗୁଣ୍ଡ ଟିକେ ପକାଇବେ, ମସଲା ଟିକେ ଯାହା ଚାହିଁବେ ତାହା ପକାଇବେ। ବାକି ଧନିଆ ପତ୍ର ତ ମିଳୁଛି ଯେହେତୁ ପଡ଼ିଛି। ଏମିତି କହିକି ଭଲସେ ଚକୁଡ଼ି ଦେବେ, ପାଣି ଦେଇ ଚକୁଡ଼ିବେ। ଦେଖନ୍ତୁ ମୁଁ ଚକୁଡ଼ି ଦେଲି। ପୁରା ଭଲସେ ଚକୁଡ଼ିବେ। ଚାହିଁଲେ ବି ଏମିତି ଆରାମସେ ଛାଣି ପାରିବେ। ଦେଖନ୍ତୁ ମୁଁ କାଠ ଚୁଲିରେ ବନାଉଛି। ଆଉ ମାନେ କ'ଣ କି ମୁଁ ବେଶୀ ସମୟ ଟିକେ ଷ୍ଟାଣ୍ଡିଂରେ ରହିପାରେନି ତ, ମୁଁ ବସିକି କରିଦିଏ ଆଉ। ପୁରା ନେଇଯିବି ସେଠିକି ଚୁଲି ପାଖକୁ ନେଇକି, ସେଠି ପୁରା ଆରାମସେ ବସି କରିକି ଉଠିକି ଆସିବି। ଚୁଲିରେ କଲେ କ'ଣ କି ଭଲ ହୁଏ ଆଉ। ସ୍ପେଶିଆଲ ମୁଁ ରଖିଛି ଭିଡ଼ିଓ ପାଇଁ ଚୁଲି, ଭିଡ଼ିଓ ସୁଟ୍ କରିବା ପାଇଁ କାଠ ଚୁଲି ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ ଦେଖୁଥିବେ ନା, ବାହାରେ ଦୂରରେ ଥିବେ, ମାଆ ମାନଙ୍କଠୁ ଛାଡ଼ିକି, ଘର ଛାଡ଼ିକି, ଚୁଲି କଥା ଦେଖିଲେ ବାହାର କଥା ଦେଖିଲେ ମନେ ପଡ଼ିଯାଉଥିବ। ସତ ନା, ମନେ ନିଶ୍ଚିତ ଭାବରେ ପଡ଼ିବ। ବହୁତ ବଢ଼ିଆ ହେଲାଣି। ପଖାଳ ସହିତ ଖାଇବେ, ଭଲ ଲାଗିବ। ଆମର ବି ପଖାଳ ସହିତ ଖାଇଲୁ, ଗରମ ଭାତ ପଖାଳ ସହିତ ଖାଇଲୁ। ମୁଁ ଦିନଟା ସାରା ମାନେ ଟିକେ ପିତା ପିତା ଲାଗିବ ଏମିତି। ଦେଖନ୍ତୁ ମୁଁ କ୍ୟାପ୍ସିକମ୍ଟା ଆଜି ତୋଳୁଛି। କିଛି ମୁଁ ଆଇଟମ୍ ବନେଇ ପାରିଲିନି କ୍ୟାପ୍ସିକମ୍ରେ, ମାନେ ଭାଜିକି ଖାଇଦେଲୁ, ଭିଡ଼ିଓ କଲୁନି। ଏଇ ରେଡ଼୍ କଲର୍ ଗୁଡ଼ା ଛିଣ୍ଡେଇ ଦେଲି। ତାପରେ ପିଆଜ ଯେଉଁ ଲଗେଇ ନଥିଲି, ତ ପିଆଜ ପତ୍ର ଯୋଡ଼େ ସବୁ ପକେଇକି ମାନେ ବନେଇବି ବୋଲି ଭାବିଲି, ବନେଇଲୁ, ଖାଇଦେଲୁ, କିନ୍ତୁ ଭିଡ଼ିଓ କଲୁନି ଆଉ। ଛାଡ଼, ଆଉ କେବେ ଦେଖେଇବା ଆଉ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କର ଭଲ ଲାଗିଥାଏ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍, ବାଏ ବାଏ, ଟେକ୍ କେୟାର, ହ୍ୟାପି ନ୍ୟୁ ଇୟର୍। ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ।